ହାଇ ଫ୍ରେଣ୍ଡସ୍, ମୁଁ ପ୍ରତିଭା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ଉପମା ସାମ୍ବର। ଚାଲନ୍ତୁ ଦେଖିନେବା ଆଜିର ରେସିପି। ସାମ୍ବର ପ୍ରସ୍ତୁତ ପାଇଁ ମୁଁ ଏଠାରେ କିଛି କଟା ପରିବା ନେଇଯାଇଛି। ଗୋଟେ ଟମାଟୋ, ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା, କିଛି ଭେରସୁଙ୍ଗ ପତ୍ର ନେଇଯାଇଛି। ଆଉ ଏହା ସହିତ ଗୋଟେ କପ୍ ଡାଲିକୁ ମୁଁ ଏଠାରେ 3ରୁ 4ଟି ସିଟି ଦେଇ ସିଝେଇ ନେଇଛି। ପ୍ୟାନ୍ଟି ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇ ନେଉଛି। ତେଲଟି ଗରମ ହେବା ପରେ ସେଥିରେ ମୁଁ କିଛି ସୋରିଷ ଦେଇ ନେଉଛି। ସୋରିଷଟି ଆମର ଏବେ ଫୁଟିଗଲାଣି, ସେଥିରେ ଆମେ ଏବେ କଞ୍ଚା ଲଙ୍କା ଦେଇନେବା। ତାପରେ ଆମେ ଏଠାରେ ଭେସୁଙ୍ଗ ପତ୍ର ଦେଇନେବା। ଭେସୁଙ୍ଗ ପତ୍ର ଏବଂ କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରିଦେବା। ଆମେ ଏବେ ଏଥିରେ କାଟି ରଖିଥିବା ପିଆଜକୁ ଦେଇନେବା। ପିଆଜଟିକୁ 2ରୁ 3 ମିନିଟ୍ ଯାଏଁ ଟିକେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ପିଆଜଟି ଫ୍ରାଏ ହେବା ପରେ ଏଥିରେ ଆମେ କାଟି ରଖିଥିବା ପରିବାକୁ ଦେଇନେବା। ପରିବାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଟମାଟୋକୁ ଦେଇନେବା। ଟମାଟୋକୁ ଦେବା ପରେ ଆମେ ପ୍ରସ୍ତୁତ କରି ରଖିଥିବା ତେନ୍ତୁଳିର ରସକୁ ଏବେ ଦେଇନେବା। ତେନ୍ତୁଳିର ରସକୁ ପରିବାରେ ଦେବା ପରେ ଏହାକୁ ଆମେ 2ରୁ 3 ମିନିଟ୍ ଯାଏଁ ସିଝିବା ପାଇଁ ଛାଡ଼ିଦେବା। ପରିବା ଗୁଡ଼ିକ ସିଝିଗଲାଣି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇନେବା ଏବଂ ଏହାକୁ ପୁଣି ଥରେ ମିକ୍ସ କରିନେବା। ଏବେ ଏଥିରେ ଗୋଟେ ଚାମଚ ସାମ୍ବର ମସଲା ଦେଇନେବା। ସାମ୍ବର ମସଲା ଦେବା ପରେ ପ୍ରସ୍ତୁତ କରି ରଖିଥିବା ଡାଲିକୁ ଦେଇନେବା। ଡାଲିକୁ ଦେବା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ସାମ୍ବରଟି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଏବେ ଉପମା ବନାଇବା। ଆମର ଏବେ ପ୍ୟାନ୍ଟି ଗରମ ହେଇଗଲାଣି, ସେଥିରେ ମୁଁ ନେଇଥିବା ସୁଜିକୁ ଟିକେ ଫ୍ରାଏ କରିନେବା। ଏବେ ଆମର ପ୍ୟାନ୍ଟି ଗରମ ହେଇଗଲାଣି, ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇ ନେଉଛି। ତେଲଟି ଗରମ ହେବା ପରେ ସେଥିରେ କିଛି ସୋରିଷ ଦେଇ ନେଉଛି। ସୋରିଷଟି ଫୁଟିବା ପରେ ମୁଁ ଗୋଟେ ଚାମଚ ଅଦାକୁ କାଟି ନେଇଥିଲି, ଅଦା ଦେଇ ନେଉଛି। ଅଦା ଦେବା ପରେ କଞ୍ଚା ଲଙ୍କା ଦେଇ ନେଉଛି। ଏହାପରେ ଭେରସୁଙ୍ଗ ପତ୍ର ଦେଇ ନେଉଛି। ଏହାକୁ ଟିକେ ଫ୍ରାଏ କରିନେବା। ଆମର ଏବେ ଏସବୁ ଫ୍ରାଏ ହେଇଗଲାଣି, ସେଥିରେ ମୁଁ ଗୋଟେ କପ୍ ପାଣି ଦେଇ ନେଉଛି। ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇ ନେଉଛି। ଲୁଣ ଦେବା ପରେ ଗୋଟେ ଚାମଚ ଚିନି ଦେଇ ନେଉଛି। ଆମର ଏବେ ପାଣିଟି ଫୁଟିଲାଣି, ସେଥିରେ ଭାଜି ରଖିଥିବା ସୁଜିକୁ ଦେଇନେବା। ସୁଜିକୁ ଦେବା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆମର ଏବେ ଉପମାଟି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ ଆମେ ଏବେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।